ବିକେ ପାଣ୍ଡିଆନ୍ ଗୋ ବ୍ୟାକ୍ ଗୋ ବ୍ୟାକ୍ ଗୋ ବ୍ୟାକ୍ ବିକେ ପାଣ୍ଡିଆନ୍ ଗୋ ବ୍ୟାକ୍ ଗୋ ବ୍ୟାକ୍ ଗୋ ବ୍ୟାକ୍ 23 ବର୍ଷରେ କ'ଣ ଦରକାର ପଡ଼ିଲା ଯେ ନିର୍ବାଚନୀ ପ୍ରଚାର କରୁଛନ୍ତି ଜଣେ ପ୍ରଶାସନିକ ଅଧିକାରୀ? ରାସ୍ତାଘାଟରେ ପାଣ୍ଡିଆନ୍ ବାବୁଙ୍କ ଫଟୋ ଲାଗିଛି, ଚାକିରି ଛାଡ଼ି ରାଜନୀତି କରନ୍ତୁ। ନବୀନ ବାବୁ ଶୋଇଛନ୍ତି, ଯଦି ପାରୁନାହାନ୍ତି ସେ ଗାଦି ଛାଡ଼ି ଦିଅନ୍ତୁ। ଅଭିଯୋଗ ପତ୍ର ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ଜିଲ୍ଲାପାଳ, ସବ୍ କଲେକ୍ଟର, ତହସିଲଦାର ଓ ଏନ୍ଏସି ଅଫିସ କ'ଣ ବନ୍ଦ ହୋଇଗଲାଣି କି? ପାଣ୍ଡିଆନ୍ ବାବୁଙ୍କ କାର୍ଯ୍ୟକ୍ରମ ଯୋଗୁଁ ବସ୍ ଦୁର୍ଘଟଣା ଘଟୁଛି, ଏମିତି କିଛି କହି ଭିକେ ପାଣ୍ଡିଆନ୍ଙ୍କ ଉପରେ ବର୍ଷିଥିଲେ ବିଜେପି କର୍ମୀ। ଖାଲି ସେତିକି ନୁହେଁ, ପାଣ୍ଡିଆନ୍ଙ୍କ ଆସିକା ଗସ୍ତକୁ ଜୋରଦାର ବିରୋଧ ମଧ୍ୟ କରିଥିଲେ। ଶୁକ୍ରବାର ଗଞ୍ଜାମ କନିସି ଅଞ୍ଚଳରେ ଭିକେ ପାଣ୍ଡିଆନ୍ଙ୍କ କାର୍ଯ୍ୟକ୍ରମ ଥିଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଜିଦ୍ ଧରିଥିଲେ କି ତାଙ୍କ ଅଞ୍ଚଳରେ କାର୍ଯ୍ୟକ୍ରମ ଚାଲିଛି, ତେଣୁ ସେ ଯିବେ। ଯିବା ବାଟରେ କ'ଣ ଘଟିଲା ତାହା ଓଡ଼ିଶାବାସୀ ଦେଖିଲେ। ପୁଣି ଥରେ ଆସିକା ଗସ୍ତକୁ ବିରୋଧ କରିବା ସହ ପାଣ୍ଡିଆନ୍ ଗୋ ବ୍ୟାକ୍ ନାରା ଦେଇଥିଲେ। 23 ବର୍ଷ ଶାସନ ଭିତରେ କ'ଣ ଦରକାର ପଡ଼ିଲା ଯେ ଜଣେ ପ୍ରଶାସନିକ ଅଧିକାରୀ ବୁଲି ବୁଲି ନିର୍ବାଚନୀ ପ୍ରଚାର କରୁଛନ୍ତି, ଯାହାକୁ ନେଇ ବିଜେପି କର୍ମୀ ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ପାରୁନାହାନ୍ତି ତେବେ ଗାଦି ଛାଡ଼ି ଦିଅନ୍ତୁ ବୋଲି କହିଛନ୍ତି। ବହୁତ ବଡ଼ ଦୁଃଖର କଥା, ଏଠି ଗଣତନ୍ତ୍ରରେ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଲୋକମାନଙ୍କର କାମ ଶୁଣିବା କଥା, ଘର ଘରକୁ ଯିବା କଥା, 23 ବର୍ଷ ଶାସନ ଭିତରେ ଏମିତି କ'ଣ ପଡ଼ିଲା ଯେ ଗୋଟେ ପ୍ରଶାସନିକ ଅଧିକାରୀ 5 ନାଁରେ ସିଏ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ଆଜି ଦେଖିବେ ଆପଣ ରାସ୍ତାଘାଟରେ ତାଙ୍କର ପାଣ୍ଡିଆନ୍ ବାବୁଙ୍କର ଫଟୋ ଲାଗିଛି। ଯଦି ତାଙ୍କର ଏତେ ଦର୍ଦ ଅଛି ପାଣ୍ଡିଆନ୍ ବାବୁଙ୍କର, ତାହେଲେ ଚାକିରି ଛାଡ଼ି ରାଜରାସ୍ତାକୁ ଆସନ୍ତୁ ନା, ରାଜନୀତି କରିବେ। ତାହେଲେ ଏଇ ଯେଉଁ ନବୀନ ବାବୁ ଶୋଇଛନ୍ତି, ନବୀନ ବାବୁ ଯଦି ପାରିପାରୁନାହାନ୍ତି ତାହେଲେ ଗାଦି ଛାଡ଼ନ୍ତୁ। ସେପଟେ 5G ସଚିବଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି ବିଜେଡି ନେତୃବୃନ୍ଦ। ସିଏମ୍ଓଙ୍କ ଅଫିସରୁ ପାଣ୍ଡିଆନ୍ ସାର୍ ଆସୁଛନ୍ତି, ଲୋକଙ୍କ ସମସ୍ୟାର ସମାଧାନ ହେବ, ତେଣୁ ବିରୋଧୀ ବିରୋଧ କରିବେ, ଏମିତି କିଛି କହିଛନ୍ତି ବିଜେଡି ନେତ୍ରୀ ପଟ୍ଟନାୟକ। ସେ ଓଡ଼ିଶାକୁ ଯେଉଁ ବିକାଶ ଧାରାରେ ଆଗେଇ ନେଇଛନ୍ତି, ସେଇ ବିକାଶ ଧାରାରେ କିଛି ମାତ୍ରାରେ ଗ୍ରାସ୍ ରୁଟ୍ରେ ସମସ୍ୟା ରହିଯାଉଛି ଯେ ତାହା ପ୍ରତିବନ୍ଧକ ସାଜୁଛି। ଆମେ ନେତୃତ୍ୱ, କିଛି ଲୋକ ନେତୃତ୍ୱ ଆମର ନେଉଥିଲେ ମଧ୍ୟ ଆମ ଭାଇମାନେ ଭଉଣୀମାନେ ସେମାନଙ୍କୁ ସେମାନେ ବାଧା ସୃଷ୍ଟି କରାଉଛନ୍ତି, ତଦ୍ୱାରା ଆମେ ଠିକ୍ ଭାବରେ ତାଙ୍କ ଲୋକମାନଙ୍କର ସମସ୍ୟା ଦୂର କରିବାରେ ଆମେ ପ୍ରତିବନ୍ଧକ ସେମାନେ ସାଜୁଛନ୍ତି ଏବଂ ଆମେ ତାହା କରିବାରେ ବଞ୍ଚିତ ରହିଯାଉଛୁ। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।